ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା, ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଜିର ରାଶିଫଳ ସହ ଆଜି ଦିନର ମହତ୍ୱ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଆଜି ହେଉଛି 2020 ମସିହା ମାର୍ଚ୍ଚ ମାସ 5 ତାରିଖ ଗୁରୁବାର, କୁମ୍ଭ ମାସ 22 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ତୁଳା କୁମ୍ଭ ରାଶିର ଘାତ ବାର, କନ୍ୟା ରାଶିର ଘାତ ଚନ୍ଦ୍ର। ଆଜି ଦିନରେ କଳମ ଶାଗ ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6:07-7:40, ଦିବା 10:49-1:07, ଏ ଥିଲା ଶୁଭ ସମୟ। ଏହି ଶୁଭ ସମୟ ମଧ୍ୟରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଥାନ୍ତି ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଆଜି ହେଉଛି ସୁଦଶା ବ୍ରତ ବା ଫଗୁ ଦଶମୀ। ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜୟନ୍ତୀ ଉତ୍ସବ। ତେବେ ଏବେ ଜାଣିବା 12 ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି, ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ତ କର୍ମ ବହୁତ ସହଜରେ ହିଁ ସମ୍ପାଦନ କରିପାରିବେ। ସହକର୍ମୀମାନଙ୍କ ସହ ବାଦ ବିବାଦର ମଧ୍ୟ ସମାଧାନ ହୋଇଯିବ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ, ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ମଧ୍ୟ ବହୁତ ସୁଫଳ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ବହୁତ ଲାଭ ପାଇବେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହୋଇପାରିବ ସେ ବ୍ୟବସାୟ। ପରିବାରରେ ସୁଖ ଶାନ୍ତିର ବାତାବରଣ ଖେଳିଯିବ। ନୂଆ ସମ୍ପର୍କରେ ଉନ୍ନତି ହେବ। ଅଧା ଥିବା କାର୍ଯ୍ୟ ପୂରଣ କରିବା ପାଇଁ ଆଜି ଆପ୍ରାଣ ଚେଷ୍ଟା କରିପାରନ୍ତି ଏବଂ ଚେଷ୍ଟା କଲେ ନିଶ୍ଚୟ ସଫଳତା ଲାଭ କରିବେ। ଛାତ୍ରଛାତ୍ରୀମାନଙ୍କର ସହପାଠୀମାନଙ୍କ ସହ ସମନ୍ୱୟ ରହି ବନ୍ଧୁତ୍ୱ ସ୍ଥାପନ ହେବ ବା ବନ୍ଧୁତ୍ୱ ବୃଦ୍ଧି ହୋଇପାରିବ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯାଇପାରିବ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହୋଇ ଆର୍ଥିକ ଚିନ୍ତା ଆଜି ଦୂର ହୋଇଯିବ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟର ଦାୟିତ୍ୱ ନେଇ ଧାଁଦୌଡ଼ କରିବାକୁ ପଡ଼ିପାରେ। ରାଜନୈତିକ କ୍ଷେତ୍ରରେ ଭୋଗ ବିଳାସ, ଆନନ୍ଦମୟ ମୁହୂର୍ତ୍ତ ସାଙ୍ଗକୁ ସ୍ୱାସ୍ଥ୍ୟକର ପରିବେଶ ଓ ସମ୍ମାନଜନକ ଘଟଣା ଘଟି ଆନନ୍ଦିତ ହେବେ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ହୋଇପାରେ। କର୍ମକ୍ଷେତ୍ରରେ କ୍ଷମତା ଓ ଶକ୍ତି ବଳରେ ନିଜର ସମୟ ଆଜି ବିତେଇ ଦେଇପାରନ୍ତି। ଭୋକିଲା ଲୋକକୁ ନିରାଶ କରନ୍ତୁନି, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହୋଇପାରେ। ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ଆଜି ସମର୍ଥ ହୋଇପାରିବେ। ପରିବାରରେ ମନମାଳିନ୍ୟ, ଆର୍ଥିକ ସଂକଟ ମଧ୍ୟ ଦୂରେଇ ଯାଇ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ରହିବ। ନୂତନ ବନ୍ଧୁମିତ୍ରଙ୍କର ଆଜି ମିଳନ ହୋଇପାରେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ସମ୍ମାନ ପ୍ରତିଷ୍ଠା ଅତୁଟ ରହିବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ, ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ମଧ୍ୟ ସୁଚାରୁ ରୂପେ ହୋଇପାରିବ। ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କଠିନ ପରିଶ୍ରମ କରିବା ଯୋଗୁଁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ସନ୍ତାନଙ୍କ ଖୁସି ଓ ସୁରକ୍ଷିତ ଅନୁଭବ କରିବେ। ଦାମ୍ପତ୍ୟ ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ରହିବ। ଧର୍ମକର୍ମରେ ରୁଚି ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ଦିଗରୁ ସ୍ୱାର୍ଥ ପ୍ରବଣତାର ଅଭିବୃଦ୍ଧି ଘଟିବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ ବସନଭୂଷଣରେ କିଛି ବ୍ୟୟ ମଧ୍ୟ କରିବାକୁ ପଡ଼ିପାରେ। ଉଚ୍ଚାଧିକାରୀ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଆତ୍ମୀୟ ସ୍ୱଜନଙ୍କ ପାଇଁ ଭୋଗବିଳାସ ଦ୍ରବ୍ୟ ବା ଗୃହ ଉପକରଣ କିଛି କ୍ରୟ କରି ଆର୍ଥିକ ଅନାଟନରେ ସମ୍ମୁଖୀନ ହୋଇପାରନ୍ତି। ପରିବାରର ହିତ ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆଜି ହୋଇପାରନ୍ତି। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି।
କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇବେ, ରାଜନୀତିରେ ସଫଳତା ମିଳିବା ସହ କୃତକାର୍ଯ୍ୟ ମଧ୍ୟ ହେବେ, ଆୟ ଅପରିବର୍ତ୍ତିତ ରହି ମାନସିକ ସ୍ଥିରତା ଦେଖାଦେବ, ବ୍ୟବସାୟରେ ଜବରଦସ୍ତି ଉନ୍ନତି ସହ ଆଶାତୀତ ଲାଭ ପାଇବେ, ଆୟର ସ୍ରୋତ ମଧ୍ୟ ଖୋଲିଯିବ, ପରିବାରର ମାମଲା ଘରୋଇ ସମସ୍ୟାର ସମାଧାନ ସହଜ ସରଳରେ ଆଜି ହୋଇପାରିବ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ, ବାଦବିବାଦ ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ ବିଜୟୀ ହୋଇପାରନ୍ତି, ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ, ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯିବ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତିର ସୂଚନା ପାଇପାରନ୍ତି, ମାନ ସମ୍ମାନ ପ୍ରତିଷ୍ଠା ଅକ୍ଷୁର୍ଣ୍ଣ ରହିବ, ଅଧସ୍ତନ କର୍ମୀ ନିମ୍ନବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ଆଜି ହାସଲ କରିପାରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବା ସହ ଆର୍ଥିକ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ପାରିବାରିକ କ୍ଷେତ୍ରରେ ବୁଝାମଣା ରାଗରୁଷା ମାନ ଅଭିମାନ କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ କୁପ୍ରଭାବ କିଛି ପଡ଼ିବ ନାହିଁ, ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ, ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟତ କରିବା ଉଚିତ, ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ, କାରବାର କାମକାର୍ଯ୍ୟ ସ୍ଥିତିର ସୁଧାର ଆସିବାରୁ ମନ ବହୁତ ଖୁସି ରହିବ, ସାମ୍ବାଦିକତାରୁ ଲାଭ ଶୁଭ ସମାଚାର ମଧ୍ୟ କିଛି ପାଇପାରନ୍ତି, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ, ସାଧାରଣ ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ପ୍ରଭାବିତ ହେବେ, ଅନେକ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ନିଜର ମାନସିକ ଭାରସାମ୍ୟ ଠିକ୍ ରହି ନପାରେ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆଜି ଅନୁଚିତ, କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯିବ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବିଦ୍ୟାଧନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିବ, ଶତ୍ରୁମାନେ ଆଜି ମଥାନତ କରିବେ, ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଆଜି ଲାଭ ପାଇବେ, ଗୁରୁଜନଙ୍କ ସେବା ସହମତିରେ ଆଗକୁ ବଢ଼ିବା ସମ୍ଭବ ହୋଇପାରିବ, କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ମଧ୍ୟ ଭେଟ ହୋଇଯାଇପାରେ, ପରୀକ୍ଷା ପ୍ରତିଯୋଗିତାରେ ଶୁଭଫଳ ମିଳିବ, ନିଜ ଲୋକମାନେ ହିଁ ଆଜି ବହୁତ କାମରେ ଆସିବେ, ବ୍ୟବସାୟରେ ଉନ୍ନତି ହେବ, ରାଜନୀତିରେ ସ୍ୱାର୍ଥ ରକ୍ଷା କରି କଠିନ ପରିଶ୍ରମ କରିବାକୁ ପଡ଼ିପାରେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟଚର୍ଯ୍ୟାର ବ୍ୟବଧାନ ଉପସ୍ଥିତ ହୋଇପାରେ, ହଠାତ୍ ଉଡ଼ା ଖବର ପାଇ କୌଣସି ଘଟଣା ମନକୁ ବିବ୍ରତ କରିପାରେ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇପାରିବ, ସଠିକ୍ ଚିନ୍ତା ଓ ଧୈର୍ଯ୍ୟ ସାହସ ଦ୍ୱାରା ହୋଇପାରୁନଥିବା କାମକୁ କରି ଦେଖାଇ ଦେଇପାରିବେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ଚିତ୍ତ ପ୍ରସନ୍ନ ରହିବ, ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ, ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ, ନୂଆ ନିଯୁକ୍ତି ପାଇବାର ଯୋଗ ମଧ୍ୟ ଆଜି ଅଛି, ମାନସିକ ଚିନ୍ତା ଦୂର ହୋଇଯିବ, ଗୃହରେ ମାଙ୍ଗଳିକ ଶୁଭ କାର୍ଯ୍ୟ ମଧ୍ୟ କିଛି ଆୟୋଜନ କରିପାରନ୍ତି, ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବା ଫଳରେ ପ୍ରତିଷ୍ଠା ପ୍ରତିପତ୍ତି ମାନ ସମ୍ମାନ ଖ୍ୟାତି ବଢ଼ି ଚାଲିବ, ବୁଦ୍ଧିମତା କାରଣରୁ ଆଜି ପ୍ରଚୁର ଅର୍ଥ ମଧ୍ୟ ଲାଭ କରିପାରିବେ, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯାଇପାରିବ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ତ ଫୈସଲା ନିର୍ଣ୍ଣୟ ବୁଦ୍ଧିମତାରେ ପରିପୂର୍ଣ୍ଣ ହେବ, ନିଜର କ୍ଷମତା ଯୋଗ୍ୟତାକୁ ଆଜି ବହୁତ ଉପଯୋଗ କରିପାରନ୍ତି, ରାଜନୀତି ମାମଲାରେ ସଫଳତା ମିଳିବ, ଅତି ପ୍ରିୟ ବନ୍ଧୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି, ବ୍ୟବସାୟ ପାଇଁ ଦୂରଯାତ୍ରା କରି ମନ ଖୁସି ରହିବ, କର୍ମକ୍ଷେତ୍ରରେ ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ ହେବ, କଳକାରଖାନା ଶିଳ୍ପ ପ୍ରଭୃତିର ମାଲିକମାନେ ବା ଠିକାଦାରମାନେ ଆନନ୍ଦିତ ହେବେ, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ମଧ୍ୟ ସୂଚନା ପାଇବେ, ସୁଯୋଗ ପାଇବେ, ନୂଆ ସୁଯୋଗ ମିଳିବା ହେତୁ ନୂତନ କାର୍ଯ୍ୟ ଆଜି ଆରମ୍ଭ କିଛି କରିପାରନ୍ତି, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଗୁରୁଜନ ଆଉ ବୃଦ୍ଧଜନଙ୍କର ସେବା କଲେ ଅନେକ ଆଶୀର୍ବାଦ ପାଇବେ,
ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ସହଜ ସରଳରେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିପାରିବେ ଏବଂ ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ମଧ୍ୟ ସମାଧାନ ହୋଇଯାଇପାରିବ। ନୂଆ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ନିଜର ବୁଦ୍ଧି ବିବେକ ଖଟେଇ ସମାଧାନ କରିଦେଇପାରିବେ। କ୍ରୋଧକୁ ଦମନ କରି ହସଖୁସିର ବାତାବରଣ ମଧ୍ୟ ସୃଷ୍ଟି କରିପାରିବେ। ପ୍ରେମ କ୍ଷେତ୍ରରେ ଆନନ୍ଦିତ ହେବେ। ପରକଥାରେ ପଡ଼ି ପରିବାର ଲୋକଙ୍କୁ ଭୁଲ ବୁଝନ୍ତୁ ନାହିଁ। ବ୍ୟବସାୟର ଉଦ୍ଧାର ଦେଇ ଫେରିପାଇବା କଷ୍ଟକର ହେବ, ସେଥିପାଇଁ ଜଗି ରଖି ଚଳିବା ନିତ୍ୟାନ୍ତ ଆବଶ୍ୟକ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାର୍ବଜନୀନ ସମ୍ପର୍କରେ ଆଜି ବ୍ୟକ୍ତିତ୍ୱ ବିକଶିତ ହୋଇ ଉତ୍ସାହ ବୃଦ୍ଧି ପାଇବ। ବ୍ୟବସାୟ କଠିନ ପରିଶ୍ରମ କଲେ ଆର୍ଥିକ ସ୍ଥିତି ମନ୍ଦ ହେବ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟା ଓ ଖେଳରେ ପ୍ରଶଂସା ମଧ୍ୟ ପାଇବେ। ମାଲିମକଦ୍ଦମା ବାଦ ବିବାଦ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ଶ୍ରମିକ କର୍ମଚାରୀମାନଙ୍କର ମୌଜ ମସ୍ତିରେ ଆଜି ସମୟ କଟେଇ ଦେଇପାରନ୍ତି। ଗୃହୋପକରଣ କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି। ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖାଦେବ। ବାସସ୍ଥାନ ବା ଯାନବାହନର ନବୀକରଣ କରିବାରେ ଆଜି ସଫଳ ମଧ୍ୟ ହେବେ। ବିଳାସ ବ୍ୟସନ ଖାଦ୍ୟପେୟ ପାଇଁ କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଆମର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ନିଶ୍ଚୟ ମଙ୍ଗଳ କରିବେ। ଜୟ ମା ମଙ୍ଗଳା।